નમસ્કાર, હું અનુભવ શૌર્યા. આવો નેક્સ્ટરે સુકો ભાઈર સોલે ઓલરેડી રિલીઝ થઈ સારી. પ્રથમે તો બહુ બહુ ધન્યવાદ દેવી મોર સબુ દર્શક મૂકું સેને ટ્રેલર કુ આીત કુ એતે ભલ પાવા દેતી. બહુ ખુશી લાગલા, બહુ દિન પરે પડદારે આસલી આતે ભલ પાવા પાઇલી, બહુ બઢિયા લાગુચી. મો એક્સપિરીયન્સ સુકો ભાઈ સહિત ମୁଁ ତିନିଟା ପାର୍ଟରେ ଡିଭାଇଡ଼ କରିକି କହିପାରିବି. ପ୍ରଥମ ହେଉଛି ଯେତେବେଳେ ଫାର୍ଷ୍ଟ ସ୍ନେହାଶିଷ ସାର୍ ମୋ ପାଖକୁ ସ୍କ୍ରିପ୍ଟ ନେଇକି ଆସିଲେ, ମୁଁ ଅଲରେଡ଼ି ସ୍ନେହାଶିଷ ସାର୍ଙ୍କ କାମଙ୍କ ବହୁତ ବଡ଼ ଫ୍ୟାନ୍. ତ ମୋ ପାଇଁକି ସ୍କ୍ରିପ୍ଟ ପଢ଼ିଲା ବେଳେ ଶୁଣିଲା ବେଳେ ମୋତେ ଲାଗିଲା ଯେ କାଫି ଡିଫିକଲ୍ଟ ରହିବ, କାରଣ ଫିଲ୍ମଟି ବରହମପୁରୀ ଲାଙ୍ଗୁଏଜ୍ରେ ଅଛି ଆଉ ବରହମପୁରୀ ଲାଙ୍ଗୁଏଜ୍ ଯେତେ ବଢ଼ିଆ ଶୁଭାଯାଏ କହିବା ସେତିକି ଡିଫିକଲ୍ଟ ଯଦି ନନ୍ ବରହମପୁର ବ୍ୟାକ୍ଗ୍ରାଉଣ୍ଡ କିଏ ଥାନ୍ତି. ତେଣୁ ଥ୍ୟାଙ୍କ ୟୁ କହିବି ପୁରା ଟିମ୍କୁ, ସ୍ନେହାଶିଷ ସାର୍, ଆମର DOP ଶ୍ରୀକାନ୍ତ ସାର୍, ପ୍ରଯୋଜକ କୌଶିକ ସାର୍ ଏବଂ ପୁରା କାଷ୍ଟିଂ ଟିମ୍କୁ, ଯେ ସେମାନେ ମୋ ଉପରେ ଭରସା କଲେ ଯେ ମୁଁ ଏଇ କ୍ୟାରେକ୍ଟର ଟିକୁ କ୍ୟାରେକ୍ଟର ଲକ୍ଷ୍ମୀ ଯେଉଁଟା ଆମ କ୍ୟାରେକ୍ଟର ନାଁ ତାକୁ ଲିଭେଇ ପାରିବି. ଆଉ ମୁଁ ଚେଷ୍ଟା କରିଛି ମୋର ବେଷ୍ଟ ଦେବା ପାଇଁକି, ଇଭେନ୍ ଲାଙ୍ଗୁଏଜ୍ରେ ବି ବହୁତ ଚେଷ୍ଟା କରିଛି ଯେ ଆଜ୍ ନ୍ୟାଚୁରାଲ ଆଜ୍ ପସିବଲ ବରହମପୁରୀ ଲାଙ୍ଗୁଏଜ୍ କହିବା ପାଇଁକି. ଯଦି କେଉଁଠି ଭୁଲ ହେଇଯାଇଥିବ ତାହେଲେ ପ୍ଲିଜ୍ କ୍ଷମା କରିଦେବେ. କିନ୍ତୁ ଆପଣମାନଙ୍କ ରେସ୍ପନ୍ସ ଲାଗୁଛି ଯେ ଆପଣ ଏପର୍ଯ୍ୟନ୍ତ ଟ୍ରେଲର୍ସକୁ ଯେତେ ଭଲ ପାଇଛନ୍ତି, ଆଶା କରୁଛି ମୁଭିକୁ ବି ସେତେ ହିଁ ଭଲ ପାଇବେ. ଗୋଟେ ଆକ୍ଟର ହିସାବରେ ମୋ ପାଇଁକି ଏଇଟା ଗୋଟେ ବହୁତ ବଡ଼ ଭାଗ୍ୟର କଥା ଯେ ଏତେ ସୁନ୍ଦର ଚରିତ୍ର ମୋତେ କରିବା ପାଇଁ ଚାନ୍ସ ମିଳିଲା. ତାପରେ ଗୋଟେ ସୋନେ ପେ ସୁହାଗା ଯେଉଁଟା କୁହନ୍ତି, ସେଇଟା ହେଉଛି ମୋର କୋଷ୍ଟାର୍ସ, ମୋର ଷ୍ଟାର୍କାଷ୍ଟ ଟିମ୍ ଏତେ ଟ୍ୟାଲେଣ୍ଟେଡ୍. ମୋତେ ସବୁଦିନ ସେଟ୍ରେ ପହଞ୍ଚିଲା ବେଳେ ବହୁତ ମୋଟିଭେଟେଡ୍ ଫିଲ୍ ହୁଏ, କାରଣ ସମସ୍ତେ ଏତେ ସୁନ୍ଦର ଆକ୍ଟର୍ସ, ସତ୍ୟ ସାର୍, ଜୟପ୍ରକାଶ ସାର୍, ସୁକାନ୍ତ ସାର୍, ଧରିତ୍ରୀ ମ୍ୟାଡ଼ାମ୍, ତ ସବୁବେଳେ ଲାଗେ ଯେ ହଁ ମାନେ ତାଙ୍କ ମଝିରେ କାମ କରୁଛି ତ ସେତିକି ଦମଦାର କାମ କରିବା ଦରକାର. ମୁଭି ଥ୍ରୁରୁ ମୋତେ ବହୁତ ବହୁତ ଅଧିକ ଶିଖିବା ପାଇଁ ମିଳିଲା ସମସ୍ତଙ୍କ ଠାରୁ. ଆଉ ନିଜ ଯେତେବେଳେ ଆଉଟପୁଟ୍ ବି ଦେଖିଲି ମୁଁ ନିଜେ ଖୁସି ଲାଗିଲା, ଭିତରୁ ଗୋଟେ ଭ୍ୟାଲିଡ଼େସନ୍ ମିଳିଲା. ତ ଆଶା କରୁଛି ଯେ ଆପଣମାନେ ବି ମୁଭିକୁ ଦେଖିବେ, ଭଲ ପାଇବା ଦେବେ. ଆଇ ମିନ୍ ଆପଣଙ୍କ ଉପରେ ଅଛି, ବଟ୍ ମୋତେ ଗୋଟେ କ୍ୱେଶ୍ଚିନ୍ ବହୁତ ମାନେ ପୋଷ୍ଟ ପ୍ରୋମୋ ରିଲିଜ୍ ମୋତେ ଗୋଟେ କ୍ୱେଶ୍ଚିନ୍ ବହୁତ ଶୁଣିବାକୁ ମିଳୁଛି, ଏଇ ସିନେମାଟି ସୋଲେର କପି କି? ତାର ଉତ୍ତର ମୁଁ ଆପଣମାନଙ୍କୁ ଏବେ ଦେବା ପାଇଁ ଚାହିଁବିନି. ଇନ୍ଫ୍ୟାକ୍ଟ ଆପଣଙ୍କୁ ରିକ୍ୱେଷ୍ଟ କରିବି ଯେ ଯାଆନ୍ତୁ ଆପଣମାନଙ୍କର ଆପ୍ ଷ୍ଟୋର୍ କିମ୍ବା ପ୍ଲେ ଷ୍ଟୋର୍ରୁ ଆଉ ନେକ୍ସଟ ଡାଉନଲୋଡ଼ କରିନାହାନ୍ତି ଯଦି କରନ୍ତୁ, ଆଉ ନେକ୍ସଟ ଖୋଲିକି ସୁକୋ ଭାଇର ସୋଲେ ଦେଖନ୍ତୁ. ଆଉ ଆପଣ ତାପରେ ମୋତେ ଆସିକି କୁହନ୍ତୁ ସେଇଟା କପି ଥିଲା କି. ଆପଣମାନଙ୍କ ଉତ୍ତରର ଅପେକ୍ଷାରେ ରହିଲି, ଆଉ ଆଶା କରୁଛି ଆପଣମାନଙ୍କଠୁ ଅନେଷ୍ଟ ଫିଡ଼ବ୍ୟାକ୍ ପାଇବା ପାଇଁ ଆପଣଙ୍କ ସିନେମାଟି କେମିତି ଲାଗିଲା. ସମସ୍ତଙ୍କ ଉପରେ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ରହୁ, ସୁସ୍ଥ ସବଳ ରୁହନ୍ତୁ. ଏଆଇ ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା ରହିଲି. ନମସ୍କାର.